ଗୋଟେ ଥିଲା ବୁଢ଼ୀ, ତା'ର ଗୋଟିଏ ପୁଅ। ପିଲାଟା ତା'ର ବଡ଼ ଅଳସୁଆ, ପେଟେ ଖାଇ ଖଟରେ ଗଡ଼ଇ କାମଧାମକୁ ନ ଯାଇ। ବୁଢ଼ୀ ମାଆଟା ତା'ର ଦିନରାତି କରେ କାମ, ମନେ ମନେ ଭାବେ ସତରେ ମୋତେ ନେଇଯାଆନ୍ତା କି ଯମ। ବୁଢ଼ୀଟା ଦିନେ ଭାବି ବସିଲା କେମିତି ୟାକୁ ବାଟକୁ ଆଣିବ, ପୁଅଟା ତା'ର ଅଳସୁଆ ହୋଇ ଆଉ ନ ରହିବ। କଲରା ମଞ୍ଜିଟା ତାକୁ ମିଳିଲା, କହେ ରେ ବୁଢ଼ୀ ତା ପୁଅକୁ ଉଠାଇ, ଏ ମଞ୍ଜିରେ ଅଛି ଧନ, କାମ କର ଦେଇ ମନ। ପୁଅଟା ମନ ଦେଇକି କାମରେ ଲାଗିଲା, ଅଳସୁଆ ପଣଟା ତା'ର ଦୂର। ମଞ୍ଜିକୁ ନେଇ ବାଡ଼ିରେ ପୋତିଲା, ନିତି ସେଥିରେ ପାଣି ସିଞ୍ଚିଲା। ଧମକ ଦିଏ କଲରା ମଞ୍ଜି, ଶୀଘ୍ର ଗଛ ହେଇ କଲରା ଫଳିବୁ ଖାଇବି ମୁଁ, ନହେଲେ ଡାକିବି ବାଘ ମାମୁଁକୁ, ଆସିକି ନେବ ତୋତେ ଜଙ୍ଗଲକୁ। ମଞ୍ଜିଟା ଡରିଲା ବାଘ ମାମୁଁକୁ, କଲରା ଲତାରେ କଲରା ହେଲା, କାଉ ପାଟିରୁ ଲାଳ ଗଡ଼ିଲା। ପାଖେଇ ଆସି କହେ, ଦେ କଲରା ଖାଇବି ମୁଁ। ମୁଣ୍ଡ ହଲାଏ କଲରା ବେଣ୍ଟ, ବୁଢ଼ୀ ପୁଅଟା ଜାଣିବ ଯଦି ନିଆଁରେ ସେକି ଦେବ ତୋ ଥଣ୍ଟ। ଡରିକି ଉଡ଼ିଗଲା ରେ, ଆଉ ଆସିଲାନି କଲରା ପାଖକୁ। ଆଉ ଆଜିର ଷ୍ଟୋରିଟା ଯଦି ଭଲ ଲାଗିଲା, ଶୀଘ୍ର ଶୀଘ୍ର ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରାଯାଉ। ଜୟ ଜଗନ୍ନାଥ।